ରାତି ପାହିଲେ ନାଗାବେଶ, ପଚିଶ ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ବୀର ନାଗାର୍ଜୁନ ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ, ମାତ୍ର ଶ୍ରୀଜୀଉଙ୍କ ଦୁର୍ଲଭ ବେଶରୁ ଭକ୍ତ ବଞ୍ଚିତ। ଆଜି ରାତି ବାରଟାରୁ ନୀତିକାନ୍ତି ଆରମ୍ଭ ହେବା ସହ ଶ୍ରୀମନ୍ଦିରକୁ ଶୋଭାଯାତ୍ରାରେ ଯିବ ବେଶ ସାମଗ୍ରୀ। ଅବକାଶ ନୀତି ପରେ ଭୋର ଚାରିଟାରେ ବେଶ ଲାଗି ହୋଇ ସାତଟାରେ ଶେଷ କରାଯିବ। ଦେଖୁଛି ତୁମକୁ ନିରେଖି ଯେତେ ମୁଁ ମନ ବୋଧ ହେଉ ନାହିଁ, ମନ କୁହେ ଯେନେ ଚକା ଡୋଳା ତୁମେ ମୋତେଟି ରହିଛ ଛାଇଁ। ପରବାସେ ଘର ତଥାପି ଲଲାଟ ଲିଖନ ଏପରି ମୋର, ପରବାସେ ଯାଏ ନିତ୍ୟ ଦର୍ଶନ ଆଶା ନ ହୁଏ ସଫଳ। ଦିନ ବିତି ଯାଏ ତୁମ ପରିଚୟ ସତେ ଅବା ଅଭିନବ, ଅପୂର୍ଣ୍ଣ ଆଶାରେ ପୂର୍ଣ୍ଣ ଅଟ ତୁମେ ଅପୂର୍ଣ୍ଣ ମୋ ଅନୁଭବ। ଆଉ ରାମଚନ୍ଦ୍ର ଦେବ ଯେମିତି ବାହାରୁ ପ୍ରତ୍ୟେକ ଦର୍ଶନ କରି ନିଜ ମନକୁ ବୁଝାଉଥିଲା, ଆମେ ସେମିତି ମନକୁ ବୁଝାଇବା କଥା ଆଉ କ'ଣ। ଛା ଆଉ ଦର୍ଶନ ଏବର୍ଷ ଠାକୁରଙ୍କୁ ପାଇଲୁନି, ଏବର୍ଷ ସେଇ ଜାନୁଆରୀ ବେଳେ ଆସିକି ଦର୍ଶନ କରିଥିଲୁ, ଯାହା ସେତିକି ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ସବୁ ବର୍ଷ ଆସି ଏଠି ବଞ୍ଚୁକ କରୁ, ଏବର୍ଷ ନାଗାର୍ଜୁନ ବେଶ ଦେଖିବାର ଟିକେ ଇଚ୍ଛା ଥିଲା, ଆଉ ଆର ବର୍ଷକୁ କିଏ ମରିବ ବଞ୍ଚିବ ଏଟା ତ କେହି କହିପାରିବେ ନାହିଁ, ଏଟା ତ କାହା ହାତର କଥା ନାହିଁ। ବେଶ ପାଇଁ ତ୍ରିସ୍ତରୀୟ ସୁରକ୍ଷା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ବଡ଼ ଦାଣ୍ଡରେ ମଧ୍ୟ ବ୍ୟାରିକେଡ୍ ନିର୍ମାଣ କରାଯିବା ସହ ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ତେବେ କଡ଼ା ସୁରକ୍ଷା ବଳୟ ଓ କୋଭିଡ୍ କଟକଣା ମଧ୍ୟରେ ପତିତପାବନଙ୍କୁ ଦର୍ଶନ ପାଇଁ ଭକ୍ତଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଶ୍ରୀମନ୍ଦିର ଭିତରେ ମୋବାଇଲ୍ ଫୋନ୍ କଟକଣା ସହ ସିସିଟିଭି ମାଧ୍ୟମରେ ବେଶ ଓ ନୀତି ନିୟନ୍ତ୍ରଣ କରାଯିବ। ଆମର ଯେଉଁ ପୁଲିସ୍ ଆରେଞ୍ଜମେଣ୍ଟ ରହିବ ସେଇଟା ତିନି ଚାରି ଭାଗରେ ରହିବ। ପ୍ରଥମେ ଯେଉଁ ମହାପ୍ରଭୁଙ୍କ ବେଶା ଯେଉଁ ଆସିବ ହରିଚାଣ୍ଡି ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ସେକେଣ୍ଡଲି ଟେମ୍ପଲ୍ ପେରିଫ୍ରିରେ କେମିତି ପବ୍ଲିକ୍ ଗାଲି ହେବ ନାହିଁ, କାହାର ହେଲ୍ଥ ହାଜାର୍ଡ ହେବ ନାହିଁ, ତା ପାଇଁ ଯେଉଁ ପ୍ରଶାସନ ସାଇଡ଼ରୁ 144 ଧାରା ଜାରି କରାହେଇଛି, ତାକୁ ଆମେ ପୁରା ଏନ୍ଫୋର୍ସ କରିବ। ଏଇ ବିଶେଷ ନୀତି ବେଳେ ପ୍ରଭୁଙ୍କର ସେବା ବେଳେ ସମସ୍ତଙ୍କର ସହଯୋଗ ରହୁ, ବିଶେଷ କରି ସହରରୁ ବାହାରୁ କୋଇ ଲୋକ ଏଇ ପର୍ଟିକୁଲାର ପିରିୟଡ଼ରେ ନା ଆସନ୍ତୁ। ଆମର ପୁରା ଆରେଞ୍ଜମେଣ୍ଟ ହେଇଛି, ପୁଲିସର ଆରେଞ୍ଜମେଣ୍ଟ ହେଇଛି, ପ୍ରଶାସନର ପୁରା ମନ୍ଦିର ପ୍ରଶାସନର ପୁରା ପ୍ରସ୍ତୁତି ଅଛି। ବିଶେଷ କରି ମନ୍ଦିର ଭିତରେ ଅଣସେବାୟତ ପ୍ରବେଶ ନା କରିବେ, ମୋବାଇଲ କୋଇ ବ୍ୟବହାର କରିପାରିବେନି, ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ। ଆଜି କାର୍ତ୍ତିକ ମାସର ପଞ୍ଚୁକ ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁରଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଛି। ଏକ ଛୋଟ ସ୍ୱର୍ଣ୍ଣ କିରଟି ଠାକୁରମାନଙ୍କ କପାଳରେ ଶୀର୍ଷ ଭାଗରେ ଶୋଭା ପାଇଥାଏ। ଲକ୍ଷ୍ମୀ ନାରାୟଣ ବେଶରେ ଲାଗୁଥିବା ଅଧିକାଂଶ ଅଳଙ୍କାର ଏଥିରେ ବ୍ୟବହୃତ ହୋଇଥାଏ। ଜଗନ୍ନାଥ ଚକ୍ର ଓ ଶଙ୍ଖ ଏବଂ ବଳଭଦ୍ର ହଳଭୂଷଣ ଧାରଣ କରନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।